ହ୍ୟାଲୋ ସାଙ୍ଗମାନେ, welcome to my mini vlog। First ମୁଁ ମର୍ଣ୍ଣିଂରୁ ଉଠି ସବୁ ନିତ୍ୟକର୍ମ ସରିଲା ପରେ ଟିକେ ପଢ଼ାପଢ଼ି କଲି। ଯେହେତୁ ଆମକୁ ଫିଲ୍ଡକୁ ଯିବାର ଥିଲା, ସେଥିପାଇଁକା ଦୁଇ ଭଉଣୀ ଆମେ ରେଡି ହେଇକି 5ଟା ବେଳେ ବାହାରି ପଡ଼ିଲୁ ଫିଲ୍ଡକୁ। ତ ସେଠି ଯାଇକି ରନିଂ କରିସାରିଲା ପରେ ଏକ୍ସରସାଇଜ କଲୁ। ତ ପୂଜା ପାଇଁ କିଛି ଫୁଲ ନେଇକି ଆମେ ରିଟର୍ନ କଲୁ। ତାପରେ ମୁଁ ବାହାରି ଗଲି ମାଛ ମାର୍କେଟ। ସେଠୁ ଟିକେ ଚିଙ୍ଗୁଡ଼ି ନେଇକି ଆସିକି ଲଞ୍ଚ ଆଉ ଡିନର ପାଇଁ ଆଟ୍ ଏ ଟାଇମ୍ରେ ସବୁ ରୋଷେଇ କରିସାରିଲା ପରେ ଯାଇକି ଠାକୁର ପୂଜା ଟିକେ କରିନେଲି। ରନିଂ ପରେ ଏତେ ଭୋକ ଲାଗୁଛି, ମାନେ କହିବାର ନାହିଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ସବୁ କାମ ସାରିକି ଆମେ ଦୁଇ ଭଉଣୀ ମିଶିକି ଖାଇନେଲୁ। ରାଜଧାନୀ ହେଲେ କ'ଣ ହବ ଯେ ସବୁବେଳେ ସାଙ୍ଗମାନେ ପାୱାର କଟ୍ ହେଉଛି, ପଢ଼ିବା ପାଇଁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ବାହାରେ ବସି ପଢ଼ିଲି। ପଢ଼ା ସରିଲା ପରେ ଆସି ଦୁଇ ଭଉଣୀ ମିଶିକି ଲଞ୍ଚ କରିନେଲୁ। କଥାରେ ନାହିଁ ସାଙ୍ଗମାନେ, ଗରଜିଲା ମେଘ ବରସେ ନାହିଁ। ସେମିତି 7ଟା ବେଳେ ଖାଲି ଗରଜିଲା ଯେ ବର୍ଷା ଜମା ହେଲା ନାହିଁ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପାଠ ପଢ଼ିଲି। ଏ ମୁଣ୍ଡଟା କୋଉ ଧାତୁରେ ଗଢ଼ା କେଜାଣି, ଯେତେବେଳେ ରାତିରେ ପଢ଼ିବାକୁ ବସୁଛି ନା, ସବୁବେଳେ ବିନ୍ଧା ହେଉଛି। ତ ମୁଁ ତାପରେ ଯାଇ ଶୋଇପଡ଼ିଲି। ତ ମୋ ଦିନଟି ଏମିତି କଟିଲା। ପୁଣି ସାଙ୍ଗମାନେ ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ମା ବିରଜା।